ଜୟ ବଜରଙ୍ଗବାଲୀ। ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆସନ୍ତୁ ଆମେ ଜାଣିବା ବଜରଙ୍ଗବାଲୀ ହନୁମାନଙ୍କର ଅଷ୍ଟସିଦ୍ଧି ଏବଂ ନନିଧିର ଏକ ଉଦାହରଣ ଏବଂ ଏକ ଛୋଟିଆ ପରିଚୟଟି ମୁଁ ଆପଣମାନଙ୍କୁ ଆଧ୍ୟାତ୍ମିକ ମାର୍ଗ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଆମେମାନେ ଜାଣିଛେ ଯେ ପିଲାବେଳେ ସ୍ୱୟଂ ହନୁମାନ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ଶକ୍ତି ମଧ୍ୟ ଅନେକ ଦେବାଦେବୀଙ୍କ ଠାରୁ ପ୍ରାପ୍ତ କରିଥିଲେ ଏବଂ ନିଜକୁ ବଜରଙ୍ଗବାଲୀର ପରିଚୟ ଦେଇଦେଇଥିଲେ। ଏହାପରେ ତାଙ୍କ ବାଲ୍ୟକାଳରେ ସେ ଅନେକ ଗୁଡ଼ିଏ ଭୁଲ କରିଥିଲେ। ମାତଙ୍ଗ ମୁନିଙ୍କ ଆଶ୍ରମରେ ଯେତେବେଳେ ନଟଖଟି ହନୁମାନ ଦୁଷ୍ଟାନି କରିଥିଲେ, ସେହି ସମୟରେ ମାତଙ୍ଗ ମୁନି ହନୁମାନଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ତୁମର ବିଦ୍ୟା ସବୁ ଭୁଲିଯିବ ଏବଂ ସେଇଆ ହିଁ ହେଇଥିଲା। ସଜ୍ଜନ ମଣ୍ଡଳୀ, ଏଥିରେ ଆମେ ଯଦି ଗୁରୁଜନ ମାନଙ୍କ କଥା ନ ମାନିବା ତ ଏହାର ପରିଣାମ ନିଶ୍ଚୟ ବଜରଙ୍ଗବାଲୀଙ୍କ ପରି ଆମର ହେବ। ପ୍ରିୟ ସଜ୍ଜନ ମଣ୍ଡଳୀ, ଏହା ଥିଲା ବଜରଙ୍ଗବାଲୀ ହନୁମାନଙ୍କର ପିଲାଦିନର ପରିଚୟ। ଧୀରେ ଧୀରେ ଯେତେବେଳେ ସେ ବଡ଼ ହେଇଛନ୍ତି ଏବଂ ସୁଗ୍ରୀବଙ୍କ ସେନାପତି ରହିଛନ୍ତି, ସେହି ସମୟରେ ପ୍ରଭୁ ଶ୍ରୀରାମଙ୍କ ସହିତ ବଜରଙ୍ଗବାଲୀଙ୍କର ଭେଟ ହୋଇଛି ଏବଂ ଉଭୟ ଭକ୍ତ ଏବଂ ଭଗବାନଙ୍କର ପରିଚୟ ଦେଇଛନ୍ତି। ତ ଯେତେବେଳେ ମାତା ସୀତାଙ୍କର ହରଣ ହେଇଛି, ସେହି ସମୟରେ ବଜରଙ୍ଗବାଲୀ ହନୁମାନଙ୍କର ବିଦ୍ୟାକୁ ମନେ ପକାଇଛନ୍ତି ସ୍ୱୟଂ ଜାମ୍ବବନ। ଯେତେବେଳେ ବଜରଙ୍ଗବାଲୀ ହନୁମାନ ଜାମ୍ବବନଙ୍କ ଉପଦେଶ ନେଇ ଯାଇଛନ୍ତି ମାତା ସୀତାଙ୍କୁ ଖୋଜିବା ପାଇଁ, ରାସ୍ତାରେ ତାଙ୍କର ଏକ ରାକ୍ଷସୀ ସୁରସ ନାମକ ରାକ୍ଷସୀ ସହିତ ତାଙ୍କର ଭେଟ ହୋଇଛି। ଯେତେବେଳେ ବଜରଙ୍ଗବାଲୀ ହନୁମାନ ସୁରସ ନାମକ ରାକ୍ଷସୀକୁ ଭେଟିଛନ୍ତି, ସେହି ସମୟରେ ସୁରସା ନାମକ ଯେଉଁ ରାକ୍ଷସୀ ତାଙ୍କୁ ଖାଇବାକୁ କହିଛନ୍ତି। ତ ବଜରଙ୍ଗବାଲୀ କହିଲେ, ହେ ମାତା ସୁରସା, ମୋତେ ଖାଇବା ପୂର୍ବରୁ ମୋର ଟାଇମଟା ତ ନାହିଁ, ମୋତେ ଏବେ ଛାଡ଼ି ଦିଅନ୍ତୁ, ମୋତେ ଆସିଲେ ଆପଣ ଖାଇବେ, ମୁଁ ଆପଣଙ୍କୁ ସମର୍ପଣ ହେଇଯିବି। ତ ସେହି ସମୟରେ ସୁରସା ତାଙ୍କର ବିଶାଳ ରୂପ ଦେଖେଇ ହନୁମାନଙ୍କୁ ଖାଇବାକୁ କହିଛନ୍ତି। ପ୍ରିୟ ସଜ୍ଜନ ମଣ୍ଡଳୀ, ସୁରସା ନାମକ ରାକ୍ଷସୀ ଯେତେବେଳେ ତାର ଆକାର ବଢ଼େଇଛନ୍ତି, ଯେତେବେଳେ ନିଜର ପାଟିକୁ ଏକ ଯୋଜନ ଯାଇ ଖୋଲି ଦେଇଛନ୍ତି, ସେହି ସମୟରେ ବଜରଙ୍ଗବାଲୀ ତାଙ୍କର ଆକାରଟି ମଧ୍ୟ ବଢ଼େଇ ଦେଇଛନ୍ତି, ଦୁଇ ଯୋଜନ କରିଯାଇଛନ୍ତି। ଏକ ଯୋଜନ ମାନେ ପ୍ରିୟ ସଜ୍ଜନ ମଣ୍ଡଳୀ 8 କିଲୋମିଟର ଏବଂ ଦୁଇ ଯୋଜନ ହନୁମାନଜୀ ଯେତେବେଳେ ବଢ଼େଇ ଦେଇଛନ୍ତି ତାଙ୍କର 16 କିଲୋମିଟର। ତାପରେ ସୁରସା ନାମକ ରାକ୍ଷସୀ ନିଜର ଆକାରକୁ 32 କିଲୋମିଟର କରିଛି, ବଜରଙ୍ଗବାଲୀ ହନୁମାନଜୀ ନିଜର ଆକାର 64କୁ କରିଛନ୍ତି ଏବଂ ସୁରସା ନାମକ ରାକ୍ଷସୀ 64ରୁ 128 କିଲୋମିଟର ଯେତେବେଳେ ନିଜର ଆକାର ବଢ଼େଇଛନ୍ତି, ପ୍ରିୟ ସଜ୍ଜନ ମଣ୍ଡଳୀ, ବଜରଙ୍ଗବାଲୀ ହନୁମାନ ସେ କ'ଣ କଲେ, ନିଜର ଆକାରକୁ ସମ୍ପୂର୍ଣ୍ଣ ଛୋଟିଆ କରିଦେଲେ ଏବଂ କହିଲେ, ହେ ମାତା, ତୁମେ ଏବେ ମୋତେ ଗ୍ରହଣ କରିଦିଅ। ତ ପ୍ରିୟ ସଜ୍ଜନ ମଣ୍ଡଳୀ, ଏଥିରୁ ଆମେ ଶିଖିଲେ କ'ଣ? ଏଥିରୁ ବଜରଙ୍ଗବାଲୀ ହନୁମାନଙ୍କର ଏହି ଚରିତ୍ରରୁ ଆମେ ଶିଖିଲେ ଯେ, ମନୋଜବମ୍ ମାରୁତ ତୁଲ୍ୟ ବେଗମ୍ ଜିତେନ୍ଦ୍ରିୟମ୍ ବୁଦ୍ଧିମତା ମରିଷ୍ଟମ୍। ମାନେ ବଜରଙ୍ଗବାଲୀ ଯେତେବେଳେ ଦେଖିଲେ ଯେ ଏଠି ନିଜର ବଳର ପରିଚୟ ଦେଲା ବେଳକୁ ସୁରସ ନାମକ ରାକ୍ଷସୀ ତାର ଶରୀରକୁ ମଧ୍ୟ ବଢ଼ଉଛି, ତ ପ୍ରିୟ ସଜ୍ଜନ ମଣ୍ଡଳୀ, ସେ ତାଙ୍କର ବୁଦ୍ଧିର ପ୍ରୟୋଗ କଲେ ଏବଂ ନିଜର ଆକାରକୁ ଛୋଟ କରି ନିଜର ପରିଚୟ ବି ଦେଇ ସେଥିରେ ବିଜୟ ପ୍ରାପ୍ତ କଲେ। ଏହା ଥିଲା ଆଜିର ବଜରଙ୍ଗବାଲୀଙ୍କର କାହାଣୀର ବର୍ଣ୍ଣନା। ରହିଲି, ଜୟ ବଜରଙ୍ଗବାଲୀ।